କଳାକାରଙ୍କୁ ଖୁସି କରିବାକୁ ସଂସ୍କୃତି ବିଭାଗର ମାଳମାଳ ଯୋଜନା। ବର୍ଷକୁ ବର୍ଷ ଲମ୍ବି ଚାଲିଛି ପୁରସ୍କାର ତାଲିକା, ହେଲେ ଏଥିରେ ସାମିଲ ହୋଇପାରୁନାହାନ୍ତି ଯାତ୍ରା କଳାକାର। ପୁରସ୍କାର ତ ଦୂରର କଥା, ଏଯାଏ ଯାତ୍ରାକୁ ମିଳିଲାନି କଳାର ସ୍ୱୀକୃତି। 2018 ରୁ ଦାବି କରିଆସୁଛି ସଂଘ। ଯାତ୍ରା ଜଗତ ଯେ ସାଉଁଟି ପାରିଛି ସର୍ବାଧିକ ଦର୍ଶକ, କିନ୍ତୁ ଏଯାଏ ଯାତ୍ରାକୁ ମିଳିପାରୁନି କଳାର ମାନ୍ୟତା। ନା ଯାତ୍ରାକୁ ରାଜ୍ୟ ସରକାର କଳାର ମାନ୍ୟତା ଦେଉଛନ୍ତି, ନା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଯାତ୍ରା କଳାକାରଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି। 2018 ରୁ ଯାତ୍ରାକୁ ଏକ କଳା ଭାବେ ମାନ୍ୟତା ପ୍ରଦାନ କରାଯାଉ ବୋଲି ସଂଘ ପକ୍ଷରୁ ଦାବି ହେଉଥିଲେ ମଧ୍ୟ ଏଯାଏ ସରକାରଙ୍କ ତରଫରୁ ମିଳିଲାନି ଗ୍ରୀନ୍ ସିଗ୍ନାଲ। ଯଦି ଚଳଚ୍ଚିତ୍ର ଜଗତର କଳାକାରଙ୍କ ପାଇଁ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ପକ୍ଷରୁ ଚଳଚ୍ଚିତ୍ର ଓ ଟେଲି ପୁରସ୍କାର ପ୍ରତିବର୍ଷ ପ୍ରଦାନ କରାଯାଉଛି ଓ ଲୋକକଳା ଓ ଭିନ୍ନ ଭିନ୍ନ କଳାକାରଙ୍କୁ ପୁରସ୍କାର ପ୍ରଦାନ କରାଯାଇପାରୁଛି, ତେବେ ଯାତ୍ରାକୁ କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ଯାତ୍ରା କଳାକାର ସଂଘ। ଯେ କଥା କୁହା ଶିଖିନାହାନ୍ତି, ଓଡ଼ିଆ ଭାଷା ଶିଖିନାହାନ୍ତି, ସେ ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ଭାଷା ଓଡ଼ିଆ କଳା ସଂସ୍କୃତି ବିଷୟରେ କ'ଣ ଜାଣିବେ? ଏଇଠୁ ମୁଁ ଜାଣୁଛି ତାଙ୍କୁ, ଆମର ଓଡ଼ିଶାର ପ୍ରତ୍ୟେକ ଜନତା ଜାଗରଣ ହେବା ଉଚିତ। ଇଏ ହେଉଛି ସମୟ, ଆମେ ଉଚିତ ସମୟରେ ଉଚିତ ଜବାବ ଦେବୁ। 360,000 କଳାକାର ଅଛନ୍ତି, ଯେଉଁମାନେ କି ତାଙ୍କର ରଙ୍ଗବଳି ମୁହଁରେ ରଙ୍ଗବଳି ଅଭିନୟ କରୁଛନ୍ତି ଏବଂ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ତାଙ୍କୁ ଲୋକକଳାରେ ମାନ୍ୟତା ନାହିଁ। ସଙ୍ଗୀତ ନାଟକ ଏକାଡେମୀରୁ ବଞ୍ଚିତ କରାଯାଉଛି, ଓଡ଼ିଆ ଭାଷା ସାହିତ୍ୟ ଏକାଡେମୀରୁ ବଞ୍ଚିତ କରାଯାଉଛି। ସବୁ କଳାକୁ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି, କିନ୍ତୁ ଯାତ୍ରା କଳାକୁ ସ୍ୱୀକୃତି ଦେଉନାହାନ୍ତି। ଆମେ ବାରମ୍ବାର ଦାବି କରିଆସୁଛୁ, 2018 ଠାରୁ ଆମେ ବାରମ୍ବାର ଦାବି କରିଆସୁଛୁ, ଅନୁରୋଧ କରୁଛୁ ଯେ ସରକାର ଏହାକୁ ଦୃଷ୍ଟିରେ ରଖି ଯାତ୍ରାକୁ କଳାକୁ ସ୍ୱତନ୍ତ୍ର ମାନ୍ୟତା ଦେବା ସହିତ ଯାତ୍ରା ଗୋଟେ ଆୱାର୍ଡ଼ ବା ସରକାର ଯେମିତି ଆପଣ ଫିଲ୍ମ ଫେଷ୍ଟିଭାଲ ବା ଫିଲ୍ମ ଆୱାର୍ଡ଼ କରୁଛନ୍ତି, ସେମିତି ଯାତ୍ରା ଆୱାର୍ଡ଼ ମଧ୍ୟ ପ୍ରଦାନ କରନ୍ତି। ଅନ୍ୟପଟେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ କହିବା ମୁତାବକ ଏ ଦାବି ସଂଘ ପକ୍ଷରୁ ଅନେକ ଦିନ ହେବ ହୋଇଆସୁଛି। ସରକାର ଏହା ଉପରେ ଗୁରୁତ୍ୱ ଦେଇ ସ୍ୱୀକୃତି ପ୍ରଦାନ କରିବା ଆବଶ୍ୟକ, ଏବଂ ଯାତ୍ରା କଳାକାରମାନଙ୍କୁ କେବଳ ଭତ୍ତା ପ୍ରଦାନ କଲେ ହେବ ନାହିଁ, ବରଂ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପୁରସ୍କାର ପ୍ରଦାନ କରାଗଲେ କଳାର ପ୍ରଚାର ପ୍ରସାର ହେବା ସହ କଳାକାରମାନଙ୍କୁ ପ୍ରୋତ୍ସାହନ ମଧ୍ୟ ମିଳିବ। ଯାତ୍ରା କଳାକାର ସିଏ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର କଳାକାର, ଯେଉଁମାନେ କି କୋଟି କୋଟି ଲୋକଙ୍କୁ ମଧ୍ୟ ମାନେ ଆନନ୍ଦ ଦେଉଛନ୍ତି, ହସଉଛନ୍ତି, କନ୍ଦଉଛନ୍ତି, ହସଉଛନ୍ତି, ସବୁ ପ୍ରକାର କଳା ତାଙ୍କ ଭିତରେ ରହିଛି, ଯେ ବିଭିନ୍ନ ଆୱାର୍ଡ଼ କି ନହେଲେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରାଯାଉ, ସେଇଟା ସରକାର ସ୍ତରରେ ସେଇଟା ବିଚାର କରାଯିବା ଉଚିତ। ସେମାନେ ବି କଷ୍ଟ କରୁଛନ୍ତି, ତେଣୁ ଏ ବିଷୟରେ ଗୋଟେ ତର୍ଜମା ହେବା ଉଚିତ, ଆଲୋଚନା ହେବା ଉଚିତ। ମୁଁ ଏଥିରେ ମାନେ କହୁନାହିଁ ଯେ ତାଙ୍କୁ କିଛି ଇଏ ଦ୍ୱାରା, କିନ୍ତୁ ମୁଁ ଭାବୁଛି ଯଦି ତାଙ୍କୁ ଠିକ୍ ଭାବରେ ସମ୍ମାନ ଦିଆଯାଆନ୍ତା, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଯାଆନ୍ତା, ଆୱାର୍ଡ଼ ଇତ୍ୟାଦି ପ୍ରଦାନ କରାଯିବ, ସେଥିରେ କିଛି ଅସୁବିଧା ହେବନି, କାରଣ ସେମାନେ ବି ତାଙ୍କ ଜୀବନ ସାରା ଧରିକରି ଉତ୍ସର୍ଗୀକୃତ ଭାବରେ ନାଟକ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସମସ୍ତଙ୍କ ଭଳି ଯାତ୍ରାକୁ ମିଳୁଛି ସରକାରୀ ମାନ୍ୟତା ଓ କଳାକାରଙ୍କୁ ସରକାରୀ ସ୍ତରରେ ପୁରସ୍କାର। ବାଲେଶ୍ୱରରୁ ପ୍ରକାଶ, ଭଦ୍ରକରୁ ଦୀପ୍ତିରଞ୍ଜନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।